Hello friends, my video channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି ଯେଉଁଥିରେ ଆପଣ ନିଜ ମୋବାଇଲରେ ପାସପୋର୍ଟ ହେଉ କିମ୍ବା ଯେକୌଣସି ଡକୁମେଣ୍ଟକୁ ଆପଣ ସ୍କାନିଂ କରିପାରିବେ। ଏବେ ଆପଣମାନଙ୍କୁ କୌଣସି ସାଇବର କ୍ୟାଫେ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ସ୍କାନର ମେସିନ୍ର ଆବଶ୍ୟକତା ପଡ଼ିବ ନାହିଁ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ଆପଣ ଟାଇପ୍ କରିବେ camera scanner photo editor, photo PDF editor ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଦେଖନ୍ତୁ, 3 ନମ୍ବର ଅପସନ୍ରେ ପଳେଇ ଆସିଛି camera scanner phone PDF creator. ଏହାକୁ ଇନଷ୍ଟଲ୍ କରିବେ। ତ ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି। ଏହାକୁ ଇନଷ୍ଟଲ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଓପନ୍ କରିବେ। ଦେଖନ୍ତୁ, ତ ଦେଖନ୍ତୁ ପଳେଇ ଆସିଛି। ତଳପଟେ ଗୋଟେ କ୍ୟାମେରା ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣ ଯାହା ଚାହୁଁଛନ୍ତି ତାହା ସ୍କାନିଂ କରିପାରିବେ। ଦେଖନ୍ତୁ ମୁଁ କେମିତି ଏକ ଷ୍ଟେଟ୍ ବ୍ୟାଙ୍କର ପାସବୁକ୍ ମୁଁ କେମିତି ସ୍କାନିଂ କରୁଛି। ଦେଖନ୍ତୁ, ଆପଣ ଫଟୋ ଉଠାଇ ସାରିଲା ପରେ ଆପଣ ୟାକୁ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିକି ରାଇଟ୍ ବଟନ୍ରେ କ୍ଲିକ୍ କରିଦେବେ। ତ ତାପରେ ପଳେଇ ଆସିଛି। ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଚାହିଁବେ ତାହା ଆପଣ ସେଭ୍ କରିପାରିବେ। Auto, original, lighten, magic colour, grey mode, B and W, B and W two. ତ ମୁଁ ଅଟୋରେ କ୍ଲିକ୍ କରୁଛି। ଅଟୋରେ କ୍ଲିକ୍ କରିପାରିବେ କିମ୍ବା ଅରିଜିନାଲରେ କ୍ଲିକ୍ କରିବେ, ତ ଫଟୋଟି ଭଲ ଆସିବ। ତ ମୁଁ ଅଟୋରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ହେଇଗଲା।